ବିଜେଡି ନେତା ତଥା ପୂର୍ବତନ ବିଧାୟକ ଏବେ ଜେଲ୍ରେ। ଏକ ଡବଲ ମର୍ଡର ମିଷ୍ଟ୍ରିରେ ବହୁ ଦିନରୁ ଲୁଚି ରହିଥିବା ସତ୍ୟ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି, ଯାହା ଛତିଶଗଡ଼ର ରାୟଗଡ଼ ଏସ୍ପି ଗଣମାଧ୍ୟମ ସାମ୍ନାରେ ବୟାନ ଦେଇଛନ୍ତି। ତେବେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁପ ସାଏ ପରକୀୟା ପ୍ରୀତି ପାଇଁ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବାର ଏସ୍ପି ପ୍ରକାଶ କରିଛନ୍ତି ଏବଂ ଏହି ହତ୍ୟାକାଣ୍ଡ କେମିତି ଓ କାହିଁକି ହୋଇଥିଲା ତାହା ମଧ୍ୟ ଖୁଲାସା କରିଛନ୍ତି ରାୟଗଡ଼ ଏସ୍ପି। ଏକ ସାମ୍ବାଦିକ ସମ୍ମିଳନୀ କରି ଛତିଶଗଡ଼ ପୋଲିସ ବିଧାୟକଙ୍କର ସମସ୍ତ କାରନାମାର ପର୍ଦ୍ଦାଫାଶ କରିଛନ୍ତି। 2016 ମସିହାରେ ମା ଝିଅଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କିଏ, ପରକୀୟା ପ୍ରୀତି ପାଇଁ କେମିତି ହୋଇଥିଲା ଏ ହତ୍ୟାକାଣ୍ଡ ଏବଂ ତା ସତ୍ତ୍ୱେ 2016ରୁ ଲଗାତାର ଏ ବିଷୟରେ ତଦନ୍ତ ଚାଲିଥିଲେ ମଧ୍ୟ ଅତର୍କିତ ଭାବରେ ଛାପା ମାରି କେମିତି ଧରା ପଡ଼ିଲେ ପୂର୍ବତନ ବିଧାୟକ ଅନୁପ ସାଏ ତାହା ବୟାନ କରିଛନ୍ତି ରାୟଗଡ଼ ଏସ୍ପି। ଏକ୍ଜାକ୍ଟ ଯୋ ଡେଟ୍ ଥା 7 मई 2016 କୁ ଏକ ଚକ୍ରଧର ନଗର ଥାନେ ମେ 7 मई 2016 ଚକ୍ରଧର ନଗର ଥାନେ ମେ 158/16 IPC 302 କେ ତହତ ଏକ ମାମଲା କାୟମ କିଆ ଗିଆ ଥା ଜିସମେ ୟେ ଥା କି ହମୀରପୁର ଯୋ ମାର୍ଗ ପେ ସାତମ୍ବରୀ ପ୍ଲାଣ୍ଟ କେ ପାସ ଦୋ ଲୋଗୋଁ କି ଡେଡ୍ ବଡି ମିଲି ଥି, ଏକ ମହିଳା ଥି ଏକ ବାଲିକା ଥି ଔର ଓହା ଜାନେ ସେ ଦେଖନେ ସେ ଏସା ଲଗ ରହା ଥା କି ପ୍ରାଇମରୀ ରୂପ ସେ ତ ଓ ଏକ୍ସିଡେଣ୍ଟ ଦିଖ ରହା ଥା କି ଉସକେ ଉସକେ ବଡି ପେ କଈ କଈ ବାର ଟାୟାର ଚଢ଼ାଏ ଗଏ ଥେ ଲେକିନ ଦେଖନେ ସେ ଥୋଡ଼ି ଦେର ମେଁ ଜବ ଉସକୋ ପ୍ରପରଲି ଚେକ୍ କିଆ ଗିଆ ତୋ ଲଗା କି ଇସକା ପହେଲେ ମର୍ଡର କିଆ ଗିଆ ହେ କ୍ୟୁକି କୁଛ ଚୋଟ କେ ନିଶାନ ଭି ଏସା ଲଗେ କି ଯୋ ମିକ୍ସ ଦିଖ ରହେ ଥେ ଏକ୍ସିଡେଣ୍ଟ ମେଁ ଓ ଚୋଟ କେ ନିଶାନ ହେ। ଇସମେ ପୋଷ୍ଟମାର୍ଟମ ରିପୋର୍ଟସ ମେଁ ଯୋ ଇସମେ ଆୟା କି ଇସମେ କିସି ହାର୍ଡ ବ୍ଲଣ୍ଟ ଚିଜ ସେ ପହେଲେ ମାରା ଗିଆ ହେ ଔର ଉସକେ ବାଦ ଉସକେ ଉପର ଗାଡ଼ି ଚଢ଼ାଇ ଗଈ ହେ। ତେବେ ଘଟଣାରୁ ଜଣା ପଡ଼ିଛି ମୃତ୍ୟୁବରଣ କରିଥିବା କଳ୍ପନା ଦାସ ରାଜପୁର ଅଞ୍ଚଳରେ ଥିବା ବେଳେ ପୂର୍ବରୁ ସୁନୀଲ ଶ୍ରୀବାସ୍ତବ ନାମକ ଜନୈକ ବ୍ୟକ୍ତିଙ୍କୁ ବିବାହ କରିଥିଲେ ଏବଂ ଉଭୟଙ୍କ ପ୍ରେମ ବିବାହ ହୋଇଥିଲା। ତେବେ ଉଭୟଙ୍କୁ 2005 ମସିହାରେ ଛାଡ଼ପତ୍ର ଦେଇଥିଲେ। ଅପରପଟରେ ପୂର୍ବତନ ବିଧାୟକ ଅନୁପ ସାଏ 2011 ମସିହାରେ ବିଧାୟକ ଥିବାବେଳେ କଳ୍ପନାକୁ ନିଜ ଜୀବନ ସଙ୍ଗିନୀ କରିବା ପାଇଁ ଉଦ୍ୟମ କରି ତାଙ୍କ ସହ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ନିଜର ଘର ସଂସାର ଥାଇ ସୁଦ୍ଧା ଜଣେ ବିବାହିତା ମହିଳା କଳ୍ପନା ଦାସଙ୍କୁ ଲିଭ୍ ଇନ୍ ରିଲେସନସିପ୍ରେ ରଖିଥିଲେ ଅନୁପ ସାଏ। ଲିଭ୍ ଇନ୍ରେ ରହିବାକୁ ନିଜ ପରିବାର ଠାରୁ ଦୂରରେ ଭୁବନେଶ୍ୱରର ସୁନ୍ଦରପଦାଠାରେ ଏକ 3 महला କୋଠା ତିଆରି କରିବା ସହ କଳ୍ପନା ଓ ତାଙ୍କ ଝିଅ ପ୍ରଭାତି ସହ ମଝି ମଝିରେ ରହି ଆସୁଥିଲେ ଅନୁପ ସାଏ। ଏପରିକି ଝିଅ ପ୍ରଭାତିକୁ ନାମୀ ଘରୋଇ ସ୍କୁଲ ସେଣ୍ଟ ଜାଭିୟର ଇନଷ୍ଟିଚ୍ୟୁଟରେ ପାଠ ମଧ୍ୟ ପଢ଼ାଉଥିଲେ ଅନୁପ ସାଏ। ଅନୁପଙ୍କୁ ବିବାହ କରିବାର ଜିଦ୍ ଓ କୋଠାକୁ ନିଜ ନାମରେ କରାଇବା ପାଇଁ ବାଧ୍ୟ କରିବାରୁ ସବୁଦିନ ପାଇଁ ମା ଓ ଝିଅର ଜୀବନ ଦୀପ ଲିଭିଗଲା। ଅନ୍ୟପଟେ ଶୁକ୍ରବାର ଦିନ ରାୟଗଡ଼ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଅନୁପଙ୍କ ସମ୍ପୃକ୍ତି ଉପରେ ମଧ୍ୟ ଗୁମର ଖୋଲିଛନ୍ତି। ହତ୍ୟାକାଣ୍ଡର ପର୍ଦ୍ଦାଫାସ ହେବା ପରେ ବି ନାର୍କୋ ଟେଷ୍ଟ ପାଇଁ ରାଜି ହେଉନାହାନ୍ତି ଅଭିଯୁକ୍ତ। ହତ୍ୟା କରୁଥିବା କଥା ମାନିଲେ ବି ନାର୍କୋ ଟେଷ୍ଟ କରିବା ପାଇଁ ଅରାଜି ହେଉଛନ୍ତି ଅନୁପ ସାଏ। ହେଲେ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ କରାଯିବ ବୋଲି କହିଛି ଛତିଶଗଡ଼ ପୋଲିସ। ଘଟଣାସ୍ଥଳରୁ ସଂଗ୍ରହ କରାଯାଇଥିବା ଫିଙ୍ଗରପ୍ରିଣ୍ଟ ସହ ଅନୁପଙ୍କ ଫିଙ୍ଗରପ୍ରିଣ୍ଟ ମେଳ କରାଯିବ। ଅନୁପଙ୍କ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ ବୋଲି ରାୟଗଡ଼ ଏସ୍ପି କହିଛନ୍ତି। 2011ରୁ ପ୍ରେମ ସମ୍ପର୍କ ଓ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିବା ରାଜନେତା ଅନୁପ ସାଏଙ୍କୁ ଲୋକ ଦେଖିଥିଲେ ଏକ ଭିନ୍ନ ଚେହେରାରେ। ହେଲେ ତାଙ୍କର ଆଉ ଏକ ଚେହେରା ଥିଲା, ସେ କଥା ସ୍ଥାନୀୟ ଲୋକେ ଜାଣିପାରି ନଥିଲେ। ଆମେ ତ ଭଲ ହିସାବରେ ଅନୁପ ସାଏ ଭଲ ବୋଲି ଭାବୁଥିଲୁ, ଆଉ ଏତିକି ତାର ମାନେ କାଣ୍ଡ କରିଛନ୍ ବୋଲି ଆମେ ତ ଜାଣିନି। ଆଇଛନ୍ ଆମର ତାର ମାନେ ତାଙ୍କର ଉପରେ ନଫରତ ହଉଛି, ସେ ଯେନ୍ତା ଦଣ୍ଡ ଦେଇଛନ୍ ସେ ଯେନ୍ତା ନିଜେ ଦଣ୍ଡ ପାଉନ। 2 दिन ଧରି ଗଣମାଧ୍ୟମରେ ଅନୁପ ସାଏ ଛାଇ ହୋଇ ରହିବା ବେଳେ ତାଙ୍କ ପ୍ରତି ନକାରାତ୍ମକ ମନୋଭାବ ସୃଷ୍ଟି ହୋଇଛି। ଏପରିକି ମୃତ କଳ୍ପନାଙ୍କ ସହ 14 वर्ष ଝିଅ ପ୍ରଭାତିକୁ ମଧ୍ୟ ଛାଡ଼ି ନଥିଲେ ଅନୁପ ସାଏ। ତେବେ ଏକଥା ଅନୁପ ସାଏ ସ୍ୱୀକାର କରିଥିବା ଏସ୍ପି କହିଛନ୍ତି। ଏ ଘଟଣାର ପର୍ଦ୍ଦାଫାସ ହେବା ପରେ କଳ୍ପନାଙ୍କ ସ୍ୱାମୀ ସୁନୀଲ ଶ୍ରୀବାସ୍ତବ ନିଜ ଝିଅର ହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କୋହଭରା କଣ୍ଠରେ କହିଛନ୍ତି, ସେ ଝିଅକୁ କାହିଁକି ମାରିଲେ, ମୋ ଝିଅର ହତ୍ୟା କରିକୁ
ଫାଶୀ ଦିଆଯାଉ। ମୋ 14 ବର୍ଷର ଝିଅ କ'ଣ ଭୁଲ କରିଥିଲା ସମ୍ପର୍କର ମାନେ ଜାଣିବା ପୂର୍ବରୁ ତାକୁ କାହିଁକି ମାରି ଦିଆଗଲା। ଦୋ ହତ୍ୟା ହୁଆ ହେ ମୈଁ ଛତିଶଗଡ଼ ପୁଲିସ ସେ ଫିର ସମ୍ପର୍କ କିଆ ମୈଁ ଆୟା ତୋ ହୁଆ ଉସକେ ବାଦ ଡିଏନଏ ଟେଷ୍ଟ ହୁଆ ତୋ ମେରି ବେଟି ହେ ହଁ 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 ୟେ 2017 କୁ ହି ମୁଝେ ତାରିଖ ଏକ୍ଜାକ୍ଟଲି ୟାଦ ନହିଁ ହେ। ଦେଖିଏ ପୁଲିସ ମୁଝେ ଯୋ ପୁଛା ତୋ ଯୋ ପୁଲିସ କେ ପାସ ମେ ରେକର୍ଡ ଥା ସାରା ଚିଜ ରେକର୍ଡ ଥା ଅନୁପ ସାଏ କେ ଏଗେନଷ୍ଟ ମେ ତୁମେ ପୁଛା ମୁଁ ବୋଲା ହଁ ହୋ ସକତା ହେ। ଅନ୍ୟପଟେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପରକୀୟା ପ୍ରୀତି ଓ ବିଭତ୍ସ ହତ୍ୟାକାଣ୍ଡର ରହସ୍ୟ ଖୋଲିଲା ପରେ କଳ୍ପନାଙ୍କ ବଡ଼ ଭଉଣୀ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ହତ୍ୟାକାଣ୍ଡ କେମିତି ଓ କାହିଁକି ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ କରିଥିଲେ ବା ପରକୀୟା ପ୍ରୀତି ପାଇଁ ଏ ବିଭତ୍ସ ହତ୍ୟାକାଣ୍ଡ କେମିତି ଘଟିଲା ତାହା ତ ପୁଲିସ ବୟାନ କରିସାରିଛି, କିନ୍ତୁ ନେତାଙ୍କ ଚାରିତ୍ରିକ ଗୁଣରେ ଅବକ୍ଷୟ ହେଲେ ଲୋକେ ତାକୁ ଗ୍ରହଣ କରିବେ କିପରି, ଏହା ହିଁ ବର୍ତ୍ତମାନର ପ୍ରଶ୍ନବାଚୀ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV ଓଡ଼ିଆ।